ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DBPDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ଦଶମ ଶ୍ରେଣୀ ଯେଉଁ ବାକି ରହିଯାଇଥିଲା ଆମର କୃଷି ଚାପ୍ଟର, ଜୋଗ୍ରାଫିର ଯେଉଁ କୃଷି ଚାପ୍ଟର, ତ ତାର କିଛି ବାକି ରହିଯାଇଥିଲା MCQ। ତ ସେଇଟା ଆଜି ଲାଷ୍ଟ ପାର୍ଟ ଏଇଟା, ତ ଆଜି ଡିସ୍କସନ୍ କରିନେବା। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ତ ଦେଖ, ପ୍ରଥମେ ମୁଁ ଯେଉଁ 50ଟା କୋଶ୍ଚିନ୍ ଡିସ୍କସନ୍ କରିଥିଲି, ସେଇଟା ପାର୍ଟ ୱାନ୍ରେ ଅଛି, ଆଉ 50ଟା ପାର୍ଟ ଟୁରେ, ଆଉ ଏବେ 45ଟା କୋଶ୍ଚିନ୍ ଅଛି, ହେଲା, ସେଗୁଡ଼ା ଡିସ୍କସନ୍ କରିନେବା। ତ ଚାଲ। ତ ପ୍ରଥମ କୋଶ୍ଚିନ୍ ଦେଇଛି, କେଉଁ ଧାଡ଼ିଟି ଓଡ଼ିଶାର ଚାହା ଚାଷ ଜିଲ୍ଲା ଅଟେ? ଏଇଟା ହେବ କେନ୍ଦୁଝର, କଳାହାଣ୍ଡି, କୋରାପୁଟ, କନ୍ଧମାଳ, ହେଲା। ତ ତାପରକୁ ଦେଖ, କେଉଁ ତୈଳବୀଜଟି ଉତ୍ତର ଭାରତରେ ଖରିଫ ଋତୁରେ ଏବଂ ଦକ୍ଷିଣ ଭାରତରେ ରବି ଋତୁରେ ଉତ୍ପାଦିତ ହୋଇଥାଏ? ଏଇଟା ହେବ ରାଶି। ତାପରକୁ ଦେଖ, ସ୍ୱାଧୀନତା ପରେ କୃଷି ଉତ୍ପାଦନରେ ବୃଦ୍ଧି ପାଇଁ ଯେଉଁ ସବୁ ପଦକ୍ଷେପ ନିଆଯାଇଥିଲା, ସେମାନଙ୍କ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନଥିଲା? ଏଇଟା ହେବ ବାଣିଜ୍ୟିକ ବ୍ୟାଙ୍କ ସ୍ଥାପନ। ତାପରେ ଦେଖ, କେଉଁ ପଞ୍ଚବାର୍ଷିକ ଯୋଜନା ସମୟରେ ଭୂ ବନ୍ଦୋବସ୍ତ ଉପରେ ଗୁରୁତ୍ୱ ଦିଆଯାଇଛି? ଏଇଟା ହେବ ପ୍ରଥମ। ତାପରକୁ ଦେଖ, ବର୍ତ୍ତମାନ ଭାରତର ମୁଖ୍ୟ ରପ୍ତାନୀ ଦ୍ରବ୍ୟ ମଧ୍ୟରେ କେଉଁଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି? ଏଇଟା ହେବ ମସଲା। ତାପରେ ଦେଖ, କାହାକୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି? ନା କୃଷି। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହୁଏ? ଏଇଟା ହେବ ପଞ୍ଜାବ। କମ୍ ବୃଷ୍ଟିପାତ ପାଉଥିବା ଅଞ୍ଚଳର କୃଷି କାର୍ଯ୍ୟକୁ କେଉଁ କୃଷି କୁହାଯାଏ? ନା ଶୁଷ୍କ କୃଷି କୁହାଯାଏ। ତାପରେ ଦେଖ, ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ପେଣ୍ଡା। ତାପରକୁ ଦେଖ, ଖରିଫ ଋତୁ କେଉଁ ମାସରେ ଆରମ୍ଭ ହୋଇଥାଏ? ଜୁନ ଓ ଜୁଲାଇ। ଅଧିକ ଯାନ୍ତ୍ରିକ ଉପକରଣ କେଉଁ କୃଷି ପଦ୍ଧତିରେ ବ୍ୟବହାର କରାଯାଇଥାଏ? ବ୍ୟାପକ କୃଷିରେ, ହେଲା। ତାପରକୁ ଦେଖ, ଆମ ଦେଶର ମୋଟ କୃଷି ଭୂମିର ଶତକଡ଼ା କେତେ ଭାଗ ଭୂମି ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ? 75%। ତାପରେ ଦେଖ, ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ଏଇଟା ହେବ ଦ୍ୱିତୀୟ। ଗହମ ଭାରତର କେଉଁ ଅଞ୍ଚଳରେ ମୁଖ୍ୟ ଖାଦ୍ୟଦ୍ରବ୍ୟ? ଏଇଟା ହେବ ଉତ୍ତର ଭାରତ ଓ ପଶ୍ଚିମ ଭାରତ। ତାପରକୁ ଦେଖ, କେଉଁ ରାଜ୍ୟରେ ସର୍ବାଧିକ ଯଅ ଉତ୍ପାଦିତ ହୁଏ? ମହାରାଷ୍ଟ୍ର। ତାପରକୁ ଦେଖ, ରାଶି ଉତ୍ପାଦନରେ କେଉଁ ରାଜ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛି? ପଶ୍ଚିମବଙ୍ଗ। ନିମ୍ନୋକ୍ତ କେଉଁ ଫସଲ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରନ୍ତି? ନା ଡାଲି ଜାତୀୟ। ତାପରେ ଦେଖ, ଆଖୁ ଚାଷ ପାଇଁ କେତେ ପରିମାଣର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ? ନା 75ରୁ 100 ସେଣ୍ଟିମିଟର। କେଉଁ ମୃତ୍ତିକା? ଏଇଟା ମନେ ରଖିଥାଅ, ପଟୁ ମୃତ୍ତିକା। ତାପରେ ଦେଖ, ଆମ ଦେଶରେ ସର୍ବାଧିକ କେତେ ପ୍ରତିଶତ ଭୂମିରେ ତୈଳବୀଜ ଉତ୍ପନ୍ନ ହୁଏ? ନା 12%। ଭାରତରେ ଚାହା ଚାଷ କେଉଁମାନଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା? ଇଂରେଜମାନଙ୍କ ଦ୍ୱାରା। ପଶ୍ଚିମବଙ୍ଗର ଦାର୍ଜିଲିଂ ଓ ଜଳପାଇଗୁଡ଼ି ଅଞ୍ଚଳ କେଉଁ ଚାଷ ପାଇଁ ସର୍ବୋତ୍କୃଷ୍ଟ? ନା ଚାହା ଚାଷ ପାଇଁ। କର୍ଣ୍ଣାଟକ, କେରଳ ଓ ତାମିଲନାଡ଼ୁ ନୀଳଗିରି ପାର୍ବତ୍ୟାଞ୍ଚଳ ଅଞ୍ଚଳ କେଉଁ ଚାଷ ପାଇଁ ପ୍ରସିଦ୍ଧ? ଏଇଟା ହେବ କଫି। ଭାରତର କେଉଁ ରାଜ୍ୟ ସପୁରୀ ପାଇଁ ପ୍ରସିଦ୍ଧି ଲାଭ କରିଛି? ନା ମେଘାଳୟ। ରବର ଚାଷ ମୁଖ୍ୟତଃ କେଉଁ ଜଳବାୟୁ ଅଞ୍ଚଳରେ ହୋଇନଥାଏ? ଏଇଟା ହେବ ବିଷୁବମଣ୍ଡଳୀୟ। ରବର ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ନା ପଞ୍ଚମ, ହେଲା। କେଉଁ ଚାଷକୁ ସେରିକଲଚର କୁହାଯାଏ? ଏଇଟା ହେବ ଟସର ପୋକ। ତାପରକୁ ଦେଖ, ଭାରତର କେଉଁ ଅଞ୍ଚଳରେ କପା ଚାଷ କରାଯାଏ? ଦାକ୍ଷିଣାତ୍ୟ ମାଳଭୂମି। କପା ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ଏଇଟା ହେବ ତୃତୀୟ। କେଉଁଟି ଏକ ତନ୍ତୁ ଜାତୀୟ ଫସଲ ନୁହେଁ? ଏଇଟା ହେବ କଫି। ତାପରେ ଦେଖ, କାହାକୁ ସ୍ୱର୍ଣ୍ଣ ତନ୍ତୁ କହନ୍ତି? ଝୋଟ। କୃଷି ଆମ ଦେଶର କେତେ ପ୍ରତିଶତ ଲୋକଙ୍କ ଜୀବିକା ଅଟେ ନା 60%। ସବୁଜ ବିପ୍ଳବକୁ କେଉଁ କ୍ଷେତ୍ରରେ ଉତ୍ପାଦନ ପାଇଁ ଅଗ୍ରାଧିକାର ଦିଆଯାଇଛି? ଖାଦ୍ୟଶସ୍ୟ। କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କ'ଣ ଗଢ଼ି ଉଠିଛି? ନାବାର୍ଡ଼। କେଉଁ ଚାଷଟି ପ୍ଲାବନ ଭୂମି ଅଞ୍ଚଳରେ ଚାଷ କରାଯାଇଥାଏ? ଝୋଟ। ତାପରୁ ଦେଖ, କେଉଁ ସଂସ୍ଥାକୁ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ପ୍ରଦାନ କରାଯାଇଛି? FCI। ଖାଉଟିମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ ହେଉଥିବା କୃଷିକୁ କ'ଣ କୁହାଯାଏ ନା ରୋପଣ କୃଷି। ଏଇଟା ମୁଁ ତୁମକୁ ଆଗରୁ ବି କହିଦେଇଥିଲି ଯେ କାହାକୁ କୁହାଯାଏ, ତମେ ଏଇଟା ଦେଖିନେବ। କମ୍ ସୁଧରେ କୃଷି ଋଣ ଯୋଗାଇବା ପାଇଁ କେଉଁ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଛି? ଉଭୟ ସମବାୟ ଆଉ ଗ୍ରାମ୍ୟ ବ୍ୟାଙ୍କ। ଭାରତର ଶସ୍ୟ ଉତ୍ପାଦନ ବୃଦ୍ଧିରେ କେଉଁଟି ଏକ ପ୍ରତିବନ୍ଧକ? ଜୋତ ବିଖଣ୍ଡନ। ତାପରକୁ ଦେଖ, କେବେ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହେଲା ନା 1990 ମସିହାରେ ହେଲା। କେଉଁଟିକୁ ଶ୍ୱେତ ବିପ୍ଳବ କୁହାଯାଏ? ଦୁଗ୍ଧ ଉତ୍ପାଦନ ବୃଦ୍ଧି ହେଲା। ତାପରେ ଦେଖ, ପ୍ରଦତ୍ତ ମାନଚିତ୍ରରେ I ଚିହ୍ନିତ ମୁଖ୍ୟ ଧାନ ଚାଷ ଅଞ୍ଚଳଟି କେଉଁ ରାଜ୍ୟରେ ଅବସ୍ଥିତ? ହେଲା, I କେଉଁଠି ଚିହ୍ନିତ ହେଇଛି? ଏଠି ହେଇଛି। ହେଲା, ଆଇଟା ଏଠି ଚିହ୍ନିତ ହେଇଛି। ଏଇଟା ହେଉଛି କେଉଁଠି ନା ତାମିଲନାଡ଼ୁ। ତାପରେ ଦେଖ, ପ୍ରଦତ୍ତ ମାନଚିତ୍ରରେ ଡବଲ I ଚିହ୍ନିତ ମୁଖ୍ୟ ଗହମ ଚାଷ ଅଞ୍ଚଳଟି କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ହେବ ରାଜସ୍ଥାନ। ହେଲା, ଏଇଠି ଦେଖିପାରୁଥିବ ରାଜସ୍ଥାନ। ରାଜସ୍ଥାନ ପୁରା ଏଣ୍ଡକୁ ରହିବ। ହେଲା, ତାପରକୁ ଦେଖ, ଥାର୍ଡ଼ I ଚିହ୍ନିତ ମୁଖ୍ୟ ଧାନ ଚାଷ ଅଞ୍ଚଳଟି କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ହେବ ତମର କ'ଣ ବିହାର ଓ ଉତ୍ତରପ୍ରଦେଶ। ହେଲା, ତାପରକୁ IV ଚିହ୍ନିତ ମୁଖ୍ୟ ଗହମ ଚାଷ ଅଞ୍ଚଳଟି କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ହେବ ଉତ୍ତରାଖଣ୍ଡ। ହେଲା, ତୁମେମାନେ ଫାଇଲ୍ ନେମ୍ ବି ଦେଖିନିଅ। ହେଲା, ଏଇ ଗୋଟାକ ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ସର୍ଚ୍ଚ କରିବ, ସେଠି ପାଇଯିବ। ହେଲା, ମୁଁ ସେଇଟା ବି ଦେଖିଦେଉଛି କେଉଁଠି ପାଇବ। ତ ଭିଡ଼ିଓକୁ ମୁଁ ପଜ୍ କରିଦେଉଛି, ତାପରେ ଦେଖେଇବି। ହେଲା, ତ ଏଠି ଦେଖିପାରୁଥିବ ମୁଁ ଗୋଟେ ଇଏ ଖୋଲିଛି। ତ ଏଠି ଦେଖ, କୃଷିର ଏଇ ଯେଉଁ MCQଟା ମୁଁ ଏଠି ଅପଲୋଡ଼ ହେଇଯାଇଛି। ହେଲା, ଏଇ ଯେଉଁଟା ଦେଖିପାରୁଥିବ କୃଷିର ଏଠି MCQ upload ହେଇଯାଇଛି। ତୁମେମାନେ ଏଇଟାକୁ ଯାଇକି ପାଇପାରିବ କେଉଁଠି ନା ଏଇ ଯେଉଁ PDF ସେକ୍ସନରେ। ହେଲା, ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।